ହାତର ଆଉ ଦେଖୁଛ ନା କି ବ୍ଲଡ଼ ଛାଡ଼ିଗଲାଣି। ଆଉ ଖରାରେ କାମ କଲେ କ'ଣ ହେବ? ତ ହାଏ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ। ମୁଁ ପ୍ରକାଶ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ପରିବର୍ତ୍ତନ ପରିଶ୍ରମ ପରିକଳନ ଦୁନିଆ। ଭାଇନା ମୁଁ ସବୁବେଳେ ଚେଷ୍ଟା କରୁଛି ନିଜକୁ ପରିବର୍ତ୍ତନ କରିବା ପାଇଁ। ସେଇଟା କେଉଁଦିନ ହେବ ତାହା ଜଣା ନାହିଁ, କିନ୍ତୁ ଚେଷ୍ଟା ଜାରି। ସେମିତି ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିକି ଫେରିଲି କି ହେ ପ୍ରଭୁ ମୋ ସହିତ ସମସ୍ତଙ୍କର ଆଜି ଦିନଟା ମଙ୍ଗଳମୟ। ତ ଏବେ ଆମର ଧାନ କଟା ସମୟ। ଧାନ କଟା ସମୟରେ ସମସ୍ତଙ୍କୁ ବ୍ୟସ୍ତ ଭାଇ ଧାନ କାଟିବାକୁ ପଡ଼େ, କାହିଁକିନା ଯଥାଶୀଘ୍ର ଧାନ କାଟିଲେ ମଣ୍ଡି ବାହାରିଲେ ଅମଳ କରି ଦିଆହେବ। କିନ୍ତୁ ଧାନ କାଟିବା ପୂର୍ବରୁ ପ୍ରଥମେ ଆମର ଅନୁକୂଳ ଧାନ କଟା ହୁଏ। ଅନୁକୂଳ ଧାନ କଟା ଏମିତି ଯେମିତି ନାହିଁ, ମାନେ କୌଣସି ଜିନିଷର ପ୍ରଥମ ଭାଗ ଯେମିତି ଆମେ ଭଗବାନଙ୍କୁ ଅର୍ପଣ କରୁ, ସେପରି ଧାନର ମଧ୍ୟ ଯଦି ଆପଣ ଜଣେ ଚଷା ହେଇଥିବେ ତାହେଲେ ଆପଣ ଅନୁକୂଳ ଧାନ କୌଣସି ମାଆଙ୍କୁ, ଆମ ଗ୍ରାମ ଦେବୀ ବା ଯାହା ବୁଢ଼ୀ ଠାକୁରାଣୀ, ଆମର ଏଠି ଆମେ ବୁଢ଼ୀ ମା ବୁଢ଼ୀ ଠାକୁରାଣୀଙ୍କୁ ଅର୍ପଣ କରିଥାଉ। ତ ଧାନ କଟା ସେପରି ମୁଁ ମଧ୍ୟ ଗୋଟେ ଚଷା ହେଇକି ଚଷାର କର୍ମ କିପରି ଭୁଲିବି, ମୁଁ ବି ଆରମ୍ଭ କଲି ଅନୁକୂଳ ଧାନ କଟା। ଅନୁକୂଳ ଧାନ କଟାରେ କିଛି ଜିନିଷ ମୁଁ ତ ଧରିବାର ଜଣା ନଥିଲା, କିନ୍ତୁ ଚେଷ୍ଟା କରିଲି। ଆଉ ଚେଷ୍ଟା କରିକିରି ଦାରେ ଯେମିତି ସେମିତି ଛୋଟିଆ ମୋଟିଆ ମୋ ଦ୍ୱାରା ଯାହା ହେଇପାରିଲା, କାହିଁକିନା ପୂଜାର ଜଣା ନା ପର୍ବ ଜଣା ନା କର୍ମ ଜଣା, କିନ୍ତୁ ରାସ୍ତାରେ ଆଗକୁ ଧୀରେ ଧୀରେ ବଢ଼ି ଚାଲିଛି। ତ ଆପଣ ମଧ୍ୟ ଦେଖୁଥିବେ ମୁଁ ଚେଷ୍ଟା କରୁଛି, ଆଉ ସେଇ ଚେଷ୍ଟାରେ ଆଜି ମଧ୍ୟ ସଫଳ ହେଇଛି ବୋଲି ଭାବୁଛି। ମୁଁ ଧାନ କାଟିକିରି ମାଆଙ୍କ ପାଖକୁ ନେଇକିରି ଧାନ ଦେଇକିରି ସବମିଟ୍ କରିଦେଲି। ଆଉ ତାପରେ କଷ୍ଟଟା ଟିକେ ଶୁଣନ୍ତୁ। ଆଉ କ'ଣ ଉପାୟ ଅଛି, କାମ କରିବାକୁ ପଡ଼ିବ ନା, କାହିଁକିନା ଜୀବନରେ ବଞ୍ଚିବାକୁ ହେଲେ ପଇସା ଦରକାର। ପଇସା କମେଇବାକୁ ହେଲେ କାମ କରିବାକୁ ପଡ଼ିବ। ଆଉ ଚଷା କାମ ଭାଇନା ହେବନି, କାହିଁକିନା ଚଷା କାମ ମୋ ଦେଇ ହେବନି, ଆଉ କାହା ଦେଇ ହେବ ସିନା, ମୋ ଦେଇ ଆଉ ହେବନି। ଆଉ ଯେତିକି କରିବା କଥା କରିଲିଣି, ଏଥର ଲିମିଟ୍, ଆଉ ବେଶୀ ଅଧିକ ହେବନି। ଦେଖିବା କ'ଣ ହେଉଛି ଆଗକୁ, ଆଉ କ'ଣ କରିପାରିବି। ଆଉ चषा कार्य लिमिट नहीं होगा भाई, हमसे नहीं होगा, थक गए हम।